ଶେଷରେ ରାସ୍ତାର ଅବସ୍ଥା ଶୋଚନୀୟ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବଡ଼ଚଣା ଗଣ୍ଠି ଛକରୁ ଆରମ୍ଭ ହୋଇଥିବା ବାଲିଚନ୍ଦରପୁରକୁ ସଂଯୋଗ କରୁଥିବା ଉକ୍ତ ପୃତ ବିଭାଗର ରାସ୍ତା ଏବେ ମରଣ ଜନ୍ତା। ରାସ୍ତା ଓ ଗୃହ ବିଭାଜନ ଚାରିବାଟିଆ ଚୌଦ୍ୱାର ଅଧୀନରେ ଥିବାବେଳେ ଲୋକେ କୁହନ୍ତି କାହାକୁ କହିବ ଶୁଣିବ କିଏ। ଅନ୍ୟପଟେ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାଇଥାଏ ଶହ ଶହ ବେଆଇନ ଭାରିଯାନ ଆଉ ମାସିକିଆ ମୋଟା ଅଙ୍କର ନେଇ ବଡ଼ଚଣା ଥାନା ଅଧିକାରୀ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ସବୁ ଜାଣି ଚୁପ୍ ଦର୍ପଣ ତହସିଲଦାରଙ୍କ ସହ କୃତ ବିବାହ। ରାସ୍ତା ଆରମ୍ଭରେ ବଡ଼ଚଣା ଓ ବାଲିଚନ୍ଦ୍ରପୁର ପୋଲିସ ଥାନା ଥିବାବେଳେ ପ୍ରତ୍ୟେକ ଦିନ ଉକ୍ତ ରାସ୍ତାରେ ଘଟିଥାଏ ଦୁର୍ଘଟଣା, ଶିକାର ହୋଇଥାନ୍ତି ନିରୀହ ଲୋକେ। ଟୋଟାଲ ସେ ଖାଲଦରେ ବହୁତ ଲୋକ ପଡ଼ି ସିଏ ବି ମେଡ଼ିକାଲରେ ଏବେ ବି ଲୋକ ପଡ଼ିଛନ୍ତି, ତା'ମାନେ ଏଇ ମାସକ ଭିତରେ 20-25 ଜଣ ଲୋକ ପଡ଼ିଲେଣି। ରାସ୍ତାର କୌଣସି ମରାମତି ନାହିଁ, କିଛି ବି ନାହିଁ। ସରକାରକୁ ଅନୁରୋଧ କରି କହୁଛି ଯାହା କରୁଛନ୍ତି କରନ୍ତୁ, ଏ ଆମର ବର୍ଷଣା ରାଧାଦେବପୁର ଯାଏଁ ଏ ଓଭରଲୋଡ଼ ଗାଡ଼ି ପ୍ଲସ୍ ରାସ୍ତା କାମଟି କରନ୍ତୁ। ବର୍ଷଣାରୁ ବାଲିଚନ୍ଦ୍ରପୁର ଯେଉଁ ରାସ୍ତାଟା, ସେ ରାସ୍ତାଟା ଆମର ଗତ 2 ବର୍ଷ ତଳେ କାମ ହୋଇଥିଲା, କିନ୍ତୁ କାମ ତ ଯାହା ହେଇଥିଲା ହେଇଥିଲା, ତାପରେ ଯେଉଁ ଭାରି ଯାନ ସବୁ ଯାଉଛନ୍ତି, ବଡ଼ ଗାଡ଼ି ଗୁଡ଼ାକ ଲୋଡ଼ ହେଇକିରି ଯାଉଛନ୍ତି, ସିଏ ରାସ୍ତାକୁ ଆଜ୍ଞା ଖରାପ କରିଦେଉଛନ୍ତି। ଖରାପ କରିବା ମାନେ ଏତେ ଖରାପ ହେଇଯାଉଛି ଯେ ଚଳପ୍ରଚଳର ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ରାସ୍ତାଟା କେମିତି ମରାମତି ହେବ ସେଥିପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ। ଉକ୍ତ ରାସ୍ତାଟି ବାଲିଚନ୍ଦ୍ରପୁର ଦେଇ ଜାତୀୟ ରାଜପଥ ଚଣ୍ଡିଖୋଲ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ହେତୁ ହାଲୁକା ଯାନମାନଙ୍କର ମଧ୍ୟ ଗହଳି ଲାଗିଯାଏ। ବିଡ଼ମ୍ବନାର ବିଷୟ, ଏଠାରେ ପୃତ ବିଭାଗକୁ ଆଖିଠାର ମାରି ବଡ଼ଚଣା ପୋଲିସ ଓ ଦର୍ପଣ ତହସିଲଦାରକୁ ସାଙ୍ଗରେ ଧରି ମାଫିଆଙ୍କ ସହ ପ୍ରଭାବଶାଳୀ ଗାଡ଼ି ମାଲିକଙ୍କ ମଧୁ ଚନ୍ଦ୍ରିକା ପାଇଁ ହନ୍ତସନ୍ତ ହଜାର ହଜାର ଲୋକେ। ତେବେ ପୃତ ବିଭାଗର କ'ଣ ପାଇଁ ଆନ୍ତରିକତାର ଅଭାବ ରହିଛି, ନା କେବଳ ଦଳୀୟ ଠିକାଦାରଙ୍କ ପକେଟ୍ ଗରମ ସହ ବିଭାଗର ଯନ୍ତ୍ରୀ ତନ୍ତ୍ରୀଙ୍କ ବ୍ୟକ୍ତିଗତ ଲାଭବାନ ପାଇଁ ଉଦ୍ୟମ ହେଉନି ତ? ସେପଟେ ଉକ୍ତ ରାସ୍ତାକୁ ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଜେପି ନେତା ତଥା ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କ ସହ ସ୍ଥାନୀୟ ଯୁବକ। ନାଇଁ, ତହସିଲଦାରଙ୍କ ଖାଲି ଦେଖୁଛନ୍ତି, ଏଠି ଫାଇନ୍ କାଟିଲୁ, ସେଠି ଫାଇନ୍ କାଟିଲୁ, ସେ ଜାଗାରେ ଫାଇନ୍ କାଟିବା କେବେ ମୁଁ ଦେଖିନାହିଁ, କି ପୋଲିସ ସେ ଗାଡ଼ି ଜାଗା ରାସ୍ତାରେ କେବେ ଗାଡ଼ି ସିଜ୍ କରିକି ଆଣି ତାକୁ ଆଇନର ଆଇନକୁ ଟାଣିବା ଆମେ ବି ଦେଖିନୁ। ଦୁର୍ଘଟଣା ତ ଏବେ କହିବାକୁ ଗଲେ ସୁଙ୍ଗୁଡ଼ା ପଞ୍ଚାୟତର ନିଶୁଣା ଲୋକ ଗୋଟେ ପଡ଼ିକି ମୃତ୍ୟୁର ମାନେ ପାଖାପାଖି, ସେ ଯେଉଁ ସ୍ତ୍ରୀ ଲୋକ ଜଣେ ସେ ଗାଡ଼ିରେ ପଡ଼ିଗଲେ, ଆକୁ କେହି ଦେଖୁନାହାନ୍ତି, ସମସ୍ତେ ଅଣଦେଖା କରୁଛନ୍ତି। ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନେ ତାଙ୍କ ଠିକାଦାର କଣ୍ଟ୍ରାକ୍ଟରକୁ ଚିଠା ଦେଇ କାମ କରାଇ ଦେଉଛନ୍ତି, ଯେଉଁଟାକି ସେମାନଙ୍କର ମାନବିକତା ରହୁନି ଯେ ଏଇ ବଡ଼ଜଣାବାସୀ ହିଁ ଏଥିରେ ମରୁଛନ୍ତି, ମାନେ ତାଙ୍କର ମରିବାଟା ବି ସୁନିଶ୍ଚିତ। ସ୍ଥାନୀୟ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ନଲେଜରେ ଏବଂ ସେଠିକାର ଶାସକ ଦଳର ଚେଲା ଚାମୁଣ୍ଡାଙ୍କ ତତ୍ତ୍ୱାବଧାନରେ ଏସବୁ ଘଟଣା ଘଟୁଛି। ସେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହେଲାଣି, ବାରମ୍ବାର କହିଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। କେବେ ସୁଧୁରିବ ସମସ୍ୟା, କେବେ ବଦଳିବ ରାସ୍ତାର ରୂପରେଖ, କେବେ ବନ୍ଦ ହେବ ଭାରିଯାନ, ତାହା ଦେଖିବାକୁ ବାକି। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।